ରାମ ନାରାୟଣ ରାମ। ଜରା ଚିନ୍ତା କରନ୍ତୁ, ଯଦି ଆମେ ପ୍ରକୃତି କିମ୍ବା ଆକାଶ ଦ୍ୱାରା ସୃଷ୍ଟି ହୋଇଥିବା ଜିନିଷଗୁଡ଼ିକୁ ହଟାଇ ଦେଇବୁ, ତାହାହେଲେ କ'ଣ ହେବ? କ'ଣ କୌଣସି ପ୍ରାଣୀ ବଞ୍ଚିପାରିବେ? ପ୍ରକୃତି ଏତେ ବଡ଼ ଗ୍ରନ୍ଥ ଅଟେ ଯେ ଏହାକୁ କେହି ଚିନ୍ତା କରିପାରିବେ ନାହିଁ। ଏଥିରେ ଅସଂଖ୍ୟ ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ ଏବଂ ନକ୍ଷତ୍ର ଅଛି। ଏହି ସମସ୍ତଙ୍କ ଅଧ୍ୟୟନ ଏକ ଜୀବନରେ ସମ୍ଭବ କି? ଆପଣଙ୍କୁ କ'ଣ ଲାଗେ, ପ୍ରକୃତି କ'ଣ କୌଣସି ବୈଜ୍ଞାନିକ ତିଆରି କରିଛନ୍ତି? ନାହିଁ। ଫ୍ୟାକ୍ଟୋରିଆଲ ବୈଜ୍ଞାନିକମାନେ କେବଳ କଞ୍ଚା ପଦାର୍ଥ ଦ୍ୱାରା ବିଭିନ୍ନ ବସ୍ତୁ ତିଆରି କରିଛନ୍ତି, ତାଙ୍କର ରୂପାନ୍ତର କରିଛନ୍ତି। କିନ୍ତୁ ଏହି କଚା ପଦାର୍ଥ କେଉଁଠୁ ଆସିଲା, ଏହା ବି କିଛି ଭାବନ୍ତୁ। ଏହା ସମସ୍ତ ଜିନିଷ ପ୍ରକୃତିରୁ ଆସିଛି। ସେଥିପାଇଁ ପ୍ରକୃତି ସର୍ବୋଚ୍ଚ ଏବଂ ସର୍ବୋପରି ଅଟେ। ଆଜି ପ୍ରତ୍ୟେକ ଲୋକ ତଣ୍ଡାଇ, ଚିନ୍ତା ଏବଂ ଚିନ୍ତା ମଧ୍ୟରେ ଜଡ଼ି ଅଛନ୍ତି। ଏହି ସମସ୍ତ ଅସୁବିଧାରୁ ବାହାରିବାରେ ଧ୍ୟାନ, ମେଡିଟେସନ ଆମକୁ ବହୁତ ସାହାଯ୍ୟ କରେ। ଯେତେବେଳେ ଆମେ ଧ୍ୟାନ କରୁଥାଉ, ତେବେ ଆମ ପାଖରେ ଧ୍ୱନି ଉର୍ଜା, ସାଉଣ୍ଡ ଏନର୍ଜି ସୃଷ୍ଟି ହୁଏ, ଯାହା ଆମକୁ ସଠିକ୍ ଏବଂ ତ୍ରୁଟିପୂର୍ଣ୍ଣ ଭିନ୍ନ କରିବାରେ ସାହାଯ୍ୟ କରେ। ଧ୍ୟାନ ଦ୍ୱାରା ଆମେ ନୂଆ ଉର୍ଜା, ଶକ୍ତି, ବୁଦ୍ଧି ଏବଂ ମାନସିକ ସନ୍ତୁଷ୍ଟି ପାଉ, ଯାହା ଆମ ଜୀବନକୁ ତଣ୍ଡାଇ ମୁକ୍ତ କରେ। ଏହି ଉର୍ଜା ଆମକୁ ଆମ ଜୀବନ ଲକ୍ଷ୍ୟ ନିର୍ଦ୍ଦିଷ୍ଟ କରିବାରେ ସାହାଯ୍ୟ କରେ। ଏହି କାରଣରୁ ଧ୍ୟାନ ଦ୍ୱାରା ଆମେ ଆମ ଏକାନ୍ତିକ ପଥ ଦେଖିପାରିବା, କାରଣ ଆମେ ବର୍ତ୍ତମାନ ଆମର ବିବେକର ଶୁଣିବା ଏବଂ ମାନିବା ଆରମ୍ଭ କରିଛୁ। ଆଜି ଆମେ ସମସ୍ତେ ଭ୍ରମିତ ହୋଇଯାଇଛୁ। ଆମେ କୋଉଠୁ ଆସିଛୁ, କେଉଁଠି ଯିବା ଉଚିତ, ଜୀବନରେ କ'ଣ କରିବା ଉଚିତ, ଜୀବନର ପ୍ରକୃତ ଉଦ୍ଦେଶ୍ୟ କ'ଣ, ଏହି ସମସ୍ତ ପ୍ରଶ୍ନ ଗୋଟିଏ ଅନ୍ଧକାରରେ ହାରାଇ ଯାଇଛି। ଆଜି ଆମେ ନିଜ ପ୍ରତି ଧ୍ୟାନ ଦେଇପାରୁନାହିଁ। ଆମେ ନିଶ୍ଚିତ କରିପାରୁନାହିଁ ଯେ ଜୀବନରେ ଆମକୁ କ'ଣ କରିବା ଉଚିତ। ତେଣୁ ନିବ୍ୟାପାର କଥାରୁ ଧ୍ୟାନ ହଟାଇ ଆପଣଙ୍କ ବିବେକକୁ ଶୁଣନ୍ତୁ ଏବଂ ଧ୍ୟାନ କରନ୍ତୁ। ଆମର ସମାଜରେ ଅନେକ ଲୋକ ଅଛନ୍ତି, ଯେଉଁମାନେ କମ୍ ବୟସରେ ହିଁ ସାଧନାରେ ଯୋଗ ଦେଇଥାନ୍ତି। ଆଜିର ଦୌଡ଼ମାର ଜୀବନରେ ଲୋକମାନେ ଯୌଗିକ କ୍ରିୟା ପାଇଁ ସମୟ ପାଉନାହାନ୍ତି। କିନ୍ତୁ ଏହି କ୍ରିୟା ଅତ୍ୟନ୍ତ ଲାଭଦାୟକ ଅଟେ ଏବଂ ଏହି କ୍ରିୟାଗୁଡ଼ିକ ଆପଣଙ୍କୁ ତଣ୍ଡାଇ ମୁକ୍ତ ଜୀବନ ପ୍ରଦାନ କରିବାରେ ଅତି ଉପଯୋଗୀ ଅଟେ। ଆଜିର ଯୁବପିଢ଼ିରେ ସହନଶୀଳତା ଅତ୍ୟନ୍ତ କମ୍ ହୋଇଯାଇଛି। ଆଜିର ଯୁବମାନେ କମ୍ ସମୟ ଏବଂ କମ୍ ଉଦ୍ୟମରେ ବହୁତ ଅଧିକ ସଫଳତା ପାଇବାକୁ ଚାହୁଁଛନ୍ତି। କିନ୍ତୁ ଏହା ହୋଇପାରିଲେ ନାହିଁ, ତେବେ ସେମାନେ ନିରାଶାର ଶିକାର ହୋଇଯାନ୍ତି। ସେଥିପାଇଁ ବିଶେଷ କରି ଯୁବପିଢ଼ି ନିଶ୍ଚିତ ଭାବରେ ରାମ ନାରାୟଣ ରାମ ସହିତ ଯୋଗ ଦେବା ଉଚିତ।